ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଦିନରେ ଏ ଗଣଦୌଡ଼ର ବିକାଶ ଫାଉଣ୍ଡେସନ୍ ତରଫ ଦ୍ୱାରା ଆୟୋଜନ କରାଯାଇଛି। ଚାରିଟି ଜିଲ୍ଲାରେ ଆମେ ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟ ଏହି ଦୌଡ଼ର ଆୟୋଜନ କରିଛନ୍ତି ଏନ୍ୱାଇକେ ଏନ୍ଏସ୍ଏସ୍ ସାଙ୍ଗରେ ମିଶିକି। ଆଜି ଏହି ଦୌଡ଼ ଜରିଆରେ ଆମ ସୋସାଇଟିକୁ ଆମର ଆଦର୍ଶ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଜୀବନଠୁ ପ୍ରେରଣା ନେବାକୁ ଚାହୁଁଛନ୍ତି। ତାଙ୍କ ଜୀବନଟା ଯେମିତି ଦେଶ ପାଇଁ ସମର୍ପିତ ଥିଲା, ଆମେ ସେମିତି ଆମ ଜୀବନକୁ ଏହି ଭାରତବର୍ଷକୁ ଏକ ଭାରତ ଶ୍ରେଷ୍ଠ ଭାରତର ନାରା ଏଡ଼େ ଏବେ ଆପଣ ଶୁଣିଥିବେ ଚାଲୁଥିବା ବେଳକୁ, ସେଇ ନାରାଟାକୁ ପୁରା ପରିପୂର୍ଣ୍ଣ କରିବା ପାଇଁ ଏଇ ଯେଉଁ ଆଜି ସବୁ ଭାଇ ଭଉଣୀମାନେ ଏଠି ଗଣଦୌଡ଼ରେ ଭାଗ ନେଲେ, ସେ ତାଙ୍କ ଜୀବନଟାକୁ ସେଇ ମାଧ୍ୟମ ଜୀବନ ଜୀବନର କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଏକ ଭାରତ ଶ୍ରେଷ୍ଠ ଭାରତ ନାରାକୁ ସତ୍ୟାପନ କରିବା ପାଇଁ ଚେଷ୍ଟା କରିବେ ଆଉ ପ୍ରୟାସରତ ରହିବେ। ଏତିକି କଥା କହିକି ଆଜିର ଏଠି ସମସ୍ତଙ୍କୁ ଗୋଟେ ଶପଥ ପତ୍ରରୁ ଶପଥ ଦିଆହେଲା। ସେଇ ଶପଥରେ ବି ଏହା ହେଇଥିଲା ଯେ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନଠୁ ପ୍ରେରଣା ନେଇକି ଆମ ଜୀବନକୁ ବି ଗୋଟେ ଦେଶ ପାଇଁ କିଛି କରିକି ଯିବା ପାଇଁ ପ୍ରେରଣା ଆଜି ନେଇକି ସଂକଳ୍ପ ନେଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିନ ଅବସରରେ ଆଜି ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମ ହୋଇଥିଲା। ଦେଶ ସ୍ୱାଧୀନତା ସମୟରେ ଯେଉଁଭଳି ଭାବରେ ଦେଶ ବିଖଣ୍ଡିତ ହେଲା ଏବଂ ତାପରେ ସବୁ ରାଜ୍ୟମାନଙ୍କୁ ଏକାଠି କରିକି ଏକ ଦେଶ ଗଠନ କରିବାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଅବଦାନ, ତାଙ୍କୁ ଆଜି କୃତଜ୍ଞ ରାଷ୍ଟ୍ର ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ ଏବଂ ଆଜି ଦିନରେ ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁ ଏକତାର ସହିତ ଭାରତ ଆଜି ଅଗ୍ରଗତି କରୁଛି, ଭାରତ ଆଜି ଚନ୍ଦ୍ରଯାନ ଚନ୍ଦ୍ରକୁ ପଠାଇ ସାରିଲାଣି, ସବୁ କ୍ଷେତ୍ରରେ ଭାରତ ଆଗଉଛି। ୱାନ୍ ରେସନ୍ ୱାନ୍ ନେସନ୍, GST ଭଳିଆ ଅନେକ ଦେଶ ପାଇଁ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି। ଆଜି ଆବଶ୍ୟକ ଅଛି ଭାରତକୁ ଶ୍ରେଷ୍ଠ କରିବାର, ତେଣୁ ସମସ୍ତେ ଆଜି ସଂକଳ୍ପ ନେଲୁ ଶ୍ରେଷ୍ଠ ଭାରତ ପାଇଁ, ଭାରତକୁ ବିଶ୍ୱଗୁରୁ କରିବା ପାଇଁ। ଭାରତ ପାଖରେ ଥିବା ଜ୍ଞାନ ବିଜ୍ଞାନ ପରିଶ୍ରମୀ ମଣିଷ ଏବଂ ଏଠିକାର ଯେଉଁ ପ୍ରକାର ଭାବରେ ଭିତ୍ତିଭୂମି ଅଛି, ଜଙ୍ଗଲ ଜଳ ସବୁ ପ୍ରକାର ସମ୍ପଦକୁ ଉପଯୋଗ କରିକି ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଆଜି ସଂକଳ୍ପ ନେଲୁ। ଆଜି ଆମେ ଯେମିତି ଦେଶର ଆମର ଅଖଣ୍ଡତା ଅଛି, ଜାତୀୟତା ଅଛି, ତାକୁ ଆମେ କେମିତି ବଜାୟ ରଖିବୁ, ଆଉ ଆଗାମୀ ଯୁବପିଢ଼ି ମାନେ ଯେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯାହା ଆମ ଦେଶ ପାଇଁ କରିଥିଲେ ସେଇଟା ସେମାନଙ୍କ ପାଇଁ କେମିତି ମେସେଜ୍ ପହଞ୍ଚିବ, ଏଇ ରନ୍ ଫର୍ ୟୁନିଟି ବାର୍ତ୍ତାରେ ଆମେ ସେମାନଙ୍କୁ ପହଞ୍ଚେଇଲୁ। ଆଉ ଅଖଣ୍ଡତା ପ୍ରତି ଆମମାନଙ୍କର କର୍ତ୍ତବ୍ୟ କ'ଣ ଅଛି, ଯେମିତିକି ଆଉ ଆଗାମୀ ଭବିଷ୍ୟତ ପିଢ଼ି ସେମାନେ କେମିତି ଏଇ ଅଖଣ୍ଡତା ଆମର ଯେଉଁ ଭାରତ ଯେଉଁ ଆଗକୁ ବଢ଼ୁଛି ତାକୁ କେମିତି ଆଗେଇ ନେବେ, ତା ଉପରେ ବାର୍ତ୍ତା ସଂସ୍ଥା ପହଞ୍ଚିବା ପାଇଁ ଆମେ ଆଜି ରନ୍ ଫର୍ ୟୁନିଟି କରିଥିଲୁ। ଆଜି ବଡ଼ ମାନେ ସୌଭାଗ୍ୟର ଦିନ କି ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଜୟନ୍ତୀ ଉପଲକ୍ଷେ ଆଜି ସେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଗଲା। ସେଇ ରାଷ୍ଟ୍ରୀୟ ଏକତା ଦିବସ ପାଳନ ଉଦ୍ଦେଶ୍ୟରେ ଏଇଟା ବିକାଶ ଫାଉଣ୍ଡେସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି, ଗଣଦୌଡ଼ ବି ହେଲା। ଆଜି ମୁଁ ଗୋଟେ ମେସେଜ୍ ଦେବି କି ଆମେ ଯଦି ସମସ୍ତେ ଏକଜୁଟ ହେବା ତାହେଲେ ଆମର ଗୋଟେ ଶ୍ରେଷ୍ଠ ଭାରତ ବନେଇ ପାରିବା, ଯେଉଁଟାକି ଭାରତ ଆମର ଶ୍ରେଷ୍ଠ ଗୁରୁରେ ପରିଣତ ହେଉଛି। ତ ସମସ୍ତେ ଏକ ହେବା, ଶ୍ରେଷ୍ଠ ଭାରତ ଏକ ଭାରତ ବନେଇବା। ଏତିକି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।